ମନମୁଖୀ କାମ ଯୋଗୁଁ ରାସ୍ତା ପାଲଟିଛି ମରଣ ଚନ୍ତା। ଖାଲ ଖମାରେ ପୂର୍ଣ୍ଣ ରାସ୍ତା, ଲୋକଙ୍କ ଯିବା ଆସିବାରେ ଭାରି ସମସ୍ୟା। ଲଙ୍ଗଳେଶ୍ୱର ଜାତୀୟ ରାଜପଥଠାରୁ ବି ଘୋଡ଼ାପଡ଼ା ଯାଏ ରାସ୍ତା ଅବସ୍ଥା ବିପଦପୂର୍ଣ୍ଣ। ରାସ୍ତାଟିକୁ ଶୀଘ୍ର ମରାମତି କରିବାକୁ ଜୋର ଧରିଛି ଦାବି। ଶୀଘ୍ର ମରାମତି ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଗଞ୍ଜାମ ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ଜାତୀୟ ରାଜପଥରେ ପ୍ରତିଦିନ ଯାତାୟାତ ପାଇଁ 6 ପଞ୍ଚାୟତର ଲୋକ ନିର୍ଭର କରନ୍ତି। ପ୍ରାୟ 4-5 ହେଲା 2018 ମସିହାରେ ଆମର 4.5 କୋଟି ଟଙ୍କା ଏଇ ପ୍ରକଳ୍ପ ସାଙ୍କ୍ସନ ହୋଇଥିଲା ଲଙ୍ଗଳେଶ୍ୱର ଠୁ ବି ଘୋଡ଼ାପଡ଼ା ରାସ୍ତା କରିବା ପାଇଁ, କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହୋଇଥିଲା। କିନ୍ତୁ 2019 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବା କଥା, କିନ୍ତୁ ଏହାର କୌଣସି ସମାଧାନ ହୋଇନି। ଏ ରାସ୍ତାଘାଟ ସବୁ ଖାଲ ଠେପ ହୋଇକି ରହିଛି, ଯାହାଫଳରେ ଆମର ବିଭିନ୍ନ ପ୍ରକାର କୃଷକ ଶ୍ରମିକ ଆଉ ଆମର ଛାତ୍ରଛାତ୍ରୀ ପ୍ଲସ୍ ପେସେଣ୍ଟ ବିଭିନ୍ନ ପ୍ରକାର ପେସେଣ୍ଟ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। 10 କିଲୋମିଟର ଲମ୍ବ ବିଶିଷ୍ଟ ଏହି ରାସ୍ତାଟି ପାଇଁ 4,37,91,712 ବ୍ୟୟବରାଦ ହୋଇଛି। ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ଏହି ରାସ୍ତା ନିର୍ମାଣ କାର୍ଯ୍ୟ 2018 ମସିହାରେ ଆରମ୍ଭ ହୋଇଥିଲା। 2019 ମସିହାରେ ରାସ୍ତା କାର୍ଯ୍ୟ ଶେଷ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ସମ୍ପାଦନ ହୋଇନାହିଁ। ଯାହା ବି ଟିକେ କାମ ହୋଇଛି ତାହା ନିମ୍ନମାନର ହୋଇଛି। କାର୍ଯ୍ୟ ଅବଧି ସମୟସୀମା 3 ଅତିକ୍ରମ କରିଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ରାସ୍ତାର ଅବସ୍ଥା ସଙ୍କଟାପନ୍ନ, ଦୁରବସ୍ଥା ମଧ୍ୟରେ ଗତି କରୁଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଯେମିତିକି ଜନନୀ ସୁରକ୍ଷା ଭ୍ୟାନ୍ଟା ଯିବା ପାଇଁ ଆମ୍ବୁଲାନ୍ସ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲ ଆଉ କଲେଜକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଠି ବି ବହୁତ ଜିନିଷପତ୍ର ଆମର ଧାନ ଫାନ ଯାଏ। ଆଉ ରାସ୍ତାର ଅବସ୍ଥା କହିଲେ ନ ସରେ, ଆପଣମାନେ ଦେଖିପାରିବେ ବଡ଼କ୍ଷେତାଠୁ ଲଙ୍ଗଳେଶ୍ୱର ପର୍ଯ୍ୟନ୍ତ ଅନେକ 50-100 ଜାଗାରେ ଖାଲ ଥିବ, ଖମା ଥିବ। ଆଉ ବହୁତ ଗୁଡ଼େ ପାସେଞ୍ଜର ଯାତ୍ରୀମାନେ ଆଉ ଆମର ଲୋକାଲ ଆଞ୍ଚଳିକ ବାସିନ୍ଦାମାନେ ବହୁତ ହଇରାଣ ହେଉଛନ୍ତି। 2018 ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 4.5 କୋଟି ପ୍ରୋଜେକ୍ଟ ଆସିଥିଲା, ସେଥିରୁ କିଛି ହେଲେ କାର୍ଯ୍ୟକ୍ରମ ହୋଇପାରିଲାନି। ଆଉ 1 ଭିତରେ 2019 ଭିତରେ ସାରିବା କଥା ସେ କଣ୍ଟ୍ରାକ୍ଟର, କିଛି ହେଲେ କେଉଁ କାମ କାହାର ହେଲେ କିଛି ହେଲେ ମାନେ ପ୍ରୋଗ୍ରେସ୍ ଟୋଟାଲ ନାହିଁ। ଏବେ 3 ବର୍ଷ ବିତିଗଲାଣି, କିଛି ହେଲେ ବର୍ତ୍ତମାନ ହୋଇପାରୁନି। ଆଉ ସାଧାରଣ ଜନତା ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ ବାରମ୍ବାର ପ୍ରଶାସନକୁ କମ୍ପ୍ଲେନ୍ କଲେ ମଧ୍ୟ ସେ କହୁଛନ୍ତି ମେଣ୍ଟେନାନ୍ସ, ଆମର ଅଲରେଡ଼ି ଟେଣ୍ଡର ଯେଉଁ ଦିଆଯାଇଥିଲା ତା କାମ କମ୍ପ୍ଲିଟ୍ ହୋଇଯାଇଛି, କିନ୍ତୁ ମେଣ୍ଟେନାନ୍ସରେ ଚାଲିଛି, କିନ୍ତୁ ମେଣ୍ଟେନାନ୍ସରେ ଯେଉଁ ଚାଲିଛି ସେ କାମ ଗୁଡ଼ା କୌଣସି ପରିପୂର୍ଣ୍ଣ କରୁନାହାନ୍ତି। ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଏହି ରାସ୍ତା ଉପରେ ପ୍ରାୟ 5 ପଞ୍ଚାୟତର ଲୋକମାନେ ନିର୍ଭର କରୁଛନ୍ତି, ପ୍ରାୟ 40 ଖଣ୍ଡେ ଗାଁ ଖଣ୍ଡେ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। ଯେତେ ପ୍ରଶାସନ କହିଲେ ମଧ୍ୟ ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି ଏହା ପ୍ରତି। କେବେ ଏହି ରାସ୍ତା କାମ ସମ୍ପୂର୍ଣ୍ଣ ହେବ ଆଉ ଲୋକମାନଙ୍କ ଗମନାଗମନରେ ସୁବିଧା ହେବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।